कागज की कश्ती थी, मिट्टी का किनारा था, खेलने की मस्ती थी और दिल ये आवारा था। कहाँ आ गए इस समझदारी की दलदल में, वो नादान बचपन ही कितना प्यारा था। भाई माने आजिकाली दुनिया रे ना सबुठारु अधिक घृणा एवं निंदा ताकू ही मिलता है जी समस्त परिस्थिति रे सत्य कही थाए एवं न्यायर साथ दिए। से मनीष को सब बेले निंदा ही सहबा को पड़ी था। निजर मूल्यवान समय दे मोर वीडियो देखुवार धन्यवाद। जय जगन्नाथ। जते बेले तुम ठारू केही दुई पात पछकु फेराई नियंती तांको जीवन सारा खुशी रे रहिबा पई प्रार्थना करी चारिपाद पछकु फेराई नेबा भल। कहिबार तात्पर्य जते बेले तुम ठारू केही जणे दूरे जीवाकू चेष्टा करंती सेते बेले तुमे भगवान को निकट रे तांकर मंगल कामना करी तांको ठारू सबुदिन पई दूरे जीवा ही भल। धन्यवाद। जय जगन्नाथ। तुम सह अभिमान से लोक करे जे तुमको प्रकृतर कथा कथार झगड़ा तो से लोक करे जे तुमको फिल करे। तुमर दोष से ही खोजब जी तुमको सब समय मिस करे। परीक्षा कर देख। धन्यवाद। जय जगन्नाथ। सबु रोग को मेडिसिन आवश्यकता पड़ेनी। सबु रोग को मेडिसिन आवश्यकता पड़ेनी। बेले बेले कई पद मिठा कथा ही यथेष्ट लगे जड़े रोगी को शीघ्र सुस्थ होगा। कौन किसी भूल कहली परीक्षा कर देख। धन्यवाद। जय जगन्नाथ। आजिकाली लोक सॉरी भूल मानिबा पाई कहती ना। आजिकाली लोक सॉरी भूल को मानिबा पाई कहती ना, बरम किछि लोक मैटर को बंद करिया पाई सॉरी कहती। कौन किछि भूल कहली? धन्यवाद। जय जगन्नाथ।
ଜୀବନରେ ସବୁବେଳେ ଦୁଇ ଜଣଙ୍କୁ ସମ୍ମାନ କରିବ। ହଁ ଭାଇ ଓ ଭଉଣୀମାନେ, ଜୀବନରେ ସବୁବେଳେ ଦୁଇ ଜଣଙ୍କୁ ସମ୍ମାନ କରିବ, ଯିଏ ଦିନ ରାତି ତମ ଖୁସି ପାଇଁ ପରିଶ୍ରମ କରନ୍ତି ଆଉ ଯିଏ ଦିନ ରାତି ତମ ଖୁସି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି। ସେମାନେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ଆମ ବାପା ଆଉ ମା। ତେଣୁ ତାଙ୍କର ସେବା କରିବ, ତାଙ୍କ ଆଦେଶ ମାନି ଚଳିବ, ତାଙ୍କର ମଙ୍ଗଳ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବ। ଧନ୍ୟବାଦ। ଜୟ ଜଗନ୍ନାଥ। ବାପା ମାଆଙ୍କୁ କେବେ ହତାଶ କରିବ ନାହିଁ। ଜୟ ଜଗନ୍ନାଥ। ଝିଅମାନେ ଖରାପ ନୁହନ୍ତି, ଝିଅମାନେ ଖରାପ ନୁହନ୍ତି। ଯେଉଁ ପୁଅମାନେ କୁହନ୍ତି ଯେ ଝିଅମାନେ ଧୋକା ଦିଅନ୍ତି, ଯେଉଁ ପୁଅମାନେ କୁହନ୍ତି ଯେ ଝିଅମାନେ ଧୋକା ଦିଅନ୍ତି, ମୋତେ ତ ଲାଗୁଛି ସେଇମାନେ କେବେ କେଉଁ ଝିଅ ସହିତ ଲୁଜଲି ମିଶି ନାହାନ୍ତି। ଯଦି ମିଶିଛନ୍ତି ତେବେ ଲଭର ହିସାବରେ ହିଁ ମିଶିଛନ୍ତି। ଝିଅମାନଙ୍କ ସହ ଫ୍ରେଣ୍ଡସିପ୍ କରିକି ଦେଖ, ପୃଥିବୀର କୌଣସି ଦୁଃଖ ତୁମକୁ ଛୁଇଁପାରିବ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ। ପାଠଟି ଭଲ ଲାଗିଥିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ବିଶ୍ୱାସ ବିନା ଭଲ ପାଇବା ଅର୍ଥହୀନ, ବିଶ୍ୱାସ ବିନା ଭଲ ପାଇବା ଅର୍ଥହୀନ ଆଉ ଅଧିକାର ବିନା ସମ୍ପର୍କ ମୂଲ୍ୟହୀନ। ନିଶ୍ଚିତ ମନେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ଯଦି କାହାର ଖରାପ ଗୁଣକୁ ବାହାର କରିବାକୁ ଚାହୁଁଛନ୍ତି, ଯଦି କାହାର ଖରାପ ଗୁଣକୁ ବାହାର କରିବାକୁ ଚାହୁଁଛନ୍ତି ନା, ତାହେଲେ ଏହାର ଶୁଭାରମ୍ଭ ପ୍ରଥମେ ନିଜଠାରୁ ଆରମ୍ଭ କରିବା ଉଚିତ, ଅନ୍ୟଠାରୁ ନୁହେଁ। ପ୍ରଥମେ ନିଜ ଭଲ ହୁଅ, ତାପରେ ଅନ୍ୟକୁ ଭଲ କରିବା ପାଇଁ ଚେଷ୍ଟା କର। ଯଦି ନିଜେ ଖରାପ, ତାହେଲେ ଅନ୍ୟକୁ ଖରାପ କହିବାର କୌଣସି ଅଧିକାର ନାହିଁ। ତେଣୁ ପ୍ରଥମେ ନିଜ ଭଲ ହୁଅନ୍ତୁ, ତାପରେ ଅନ୍ୟକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଏଇଟା ହେଉଛି ଜୀବନ ଆଜ୍ଞା। ଏଇ ଜୀବନରେ ବହୁତ କଷ୍ଟ ଆସିବ, କଷ୍ଟ ତ ବହୁତ ଆସିବ, କିନ୍ତୁ ସେଇ କଷ୍ଟକୁ ଯଦି ନଷ୍ଟ କରିବାର ଅଛି, ତେବେ ନିଜ ଉପରେ ବିଶ୍ୱାସ ଓ ଧୈର୍ଯ୍ୟ ରଖନ୍ତୁ। ସଫଳତା ନିଶ୍ଚିତ ଦିନ ପାଇବେ। କେବଳ ନିଜ ଉପରେ ବିଶ୍ୱାସ ଏବଂ ଧୈର୍ଯ୍ୟ ରଖନ୍ତୁ। ଏଇ ଦୁଇଟି ଜିନିଷ ଯାହା ପାଖରେ ଥିବ, ସେ କେବେ ଜୀବନରେ ଅସଫଳ ହେବ ନାହିଁ। ଦିନେ ନା ଦିନେ ସଫଳତାର ଶୀର୍ଷରେ ସେ ପହଞ୍ଚିବ।